ଗୋଟେ ସୁନ୍ଦରିଆ ମାଲ ନେଇ କୁଆଡେ ଯାଉଛୁ ବେ? କହିବ ଯାଉଛୁ କି ବେ? ହଉ ଯା ଯା। ହଉ ସେ ଯାଉ, ତାଙ୍କୁ କାହିଁ କିଛି କହୁଛୁ? ତୁ କଣ ଜାଣିଛୁ କହିଲୁ? ତାକୁ ଓୟ ନେଇକି ଡେଟ୍ ପେଲିବ, ତୁ ଥିର କିଣାବ। ମୁଁ ତାଙ୍କ କଥା ଚାଲ, ଏମାନଙ୍କ ସହିତ ଝଗଡା କରି କିଛି ନାହିଁ। ଆରେ ଯା ଯା, ତୁମେ ଯାଅ ପରା କହିଲି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ସନ୍ଧ୍ୟାବେଳକୁ ତୁମକୁ ଦେଖା କରିବି, ତୁମେ ଯାଅ। ଆରେ ବୁଢୀ ପୁଅ, ଏବେ ତ ମଜା ଚଖଉଛି ରହ। ভিডিওটি সম্পূর্ণ দেখা পূর্বর ভিডিওটি লাইক করে দিয়ন্তু। আর যদি ওড়িশা ভিতরে দেখুছন্তি তাহলে কেউ জেলার ফটাফট কমেন্টরে লিখি দিয়ন্তু। চ্যানেলକୁ সবসক্রাইব করে দিয়ন্তু। ତୁ ଶଳା କଣ ସଲମାନ ଖାନ? ତୁ ନିଜକୁ କଣ ଭାବୁଛୁ? ନଗେଇବି ଗୋଟେ ଜାଣିଛୁ କି? ଥରେ ଖାଲି ମୋର ଗୋଟେ କଥା ଶୁଣ, ମୋ ଭଳି ଯଦି ବଜାରକୁ ମାଣ୍ଡୁକୁ ନେଇ ଆସୁଛନ୍ତି, ଏମିତିଆ କୁକୁର ମାନଙ୍କ ହାବୁଡ଼ରେ ପଡୁଛନ୍ତି, ତାହେଲେ ନିଜକୁ ବଞ୍ଚେଇବା